ସାମ୍ନାରୁ ଦେଖିଲେ ଟ୍ରେନ୍ ଇଞ୍ଜିନ୍, ପଛରେ ଧାଡ଼ିକି ଧାଡ଼ି ରେଳଡବା, ଆଉ ରେଳଡବାରୁ ଯା ଆସ କରୁଛନ୍ତି ଛାତ୍ରଛାତ୍ରୀ। ଅବିକଳ ଟ୍ରେନ୍ ଇଞ୍ଜିନ୍ ଏବଂ ରେଳଡବା ପରି ଦେଖାଯାଉଥିବା ଇଏ କୌଣସି ପ୍ଲାଟଫର୍ମ ନୁହଁ, ବରଂ ଏକ ସରକାରୀ ସ୍କୁଲର ଶ୍ରେଣୀଗୃହର ଦୃଶ୍ୟ। ମୟୂରଭଞ୍ଜ ଜିଲ୍ଲାର ଅପହଞ୍ଚ ଇଲାକା ବାଙ୍ଗିରିପୋଷି ବ୍ଲକର ଭୁଆଶୁଣୀ ଏବଂ ରାୟା ପ୍ରାଥମିକ ବିଦ୍ୟାଳୟର ସୁନ୍ଦର ପରିବେଶ, ଆଉ ତା ସାଙ୍ଗକୁ ମନଲୋଭା ଏବଂ ଚିତ୍ରିତ ବିଦ୍ୟାଳୟର କାନ୍ଥ, ଯାହା ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରୁଛି। ସ୍କୁଲକୁ ଏମିତି ନୂତନ ଜୀବନଦାନ ଦେଇଛନ୍ତି ବର୍ତ୍ତମାନର ସିଆର୍ସିସି ଭାବେ କାର୍ଯ୍ୟରତ ସ୍ନେହଲତା ପାତ୍ର ଓରଫ ସଞ୍ଜୁ ଦିଦି। ପୂର୍ବରୁ ସେ ଏହି ସ୍କୁଲରେ ନିଜେ ପାଠ ପଢ଼ୁଥିଲେ, ସେବେଠୁ ସ୍କୁଲକୁ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖିଥିଲେ। ସମୟକ୍ରମେ ସ୍ନେହଲତା ସେହି ସ୍କୁଲର ଶିକ୍ଷୟିତ୍ରୀ ହେଲେ, ଆଉ ସେହି ଅଞ୍ଚଳର ସିଆର୍ସିସି ହେବା ପରେ ନିଜ ଉପାର୍ଜିତ ଟଙ୍କା ଏବଂ ଅନ୍ୟ ଶିକ୍ଷକଙ୍କ ସହାୟତାରେ ନିଜ ସ୍କୁଲର ରୂପ ବଦଳାଇ ଦେଲେ। ସେତେବେଳୁ ପଢ଼ା କ୍ୟାରିଅରରୁ ହିଁ ମୋର ଗୋଟେ ସ୍ୱପ୍ନ ଥିଲା ଯେ ଆଞ୍ଚଳିକ ସ୍କୁଲ ଗାର କେମିତି ଉନ୍ନତି କରାହେବ। ଯାହା ବି ହେଉ, 2007 ମୁଁ ଜଏନ୍ କଲା ପରେ ତାପରେ ଚେଷ୍ଟା କରିଛି ବିଭିନ୍ନ ପ୍ରକାର ନିଜ ଉଦ୍ୟମରେ। ତାପରେ ଯେତେବେଳେ ସିଆର୍ସି ହୋଇଗଲି, ଗୋଟେ ସୁଯୋଗ ମିଳିଲା ଗୋଟେ କିଛି ଉନ୍ନତି କରିବାର। ତେଣୁ ଆମ କ୍ଲାଷ୍ଟର ସ୍କୁଲର ମୁଁ ଚେଷ୍ଟା କରୁଛି ଯେ ସ୍କୁଲର କିଛି ନହେଲେ ବି ସ୍କୁଲ ପରିବେଶ ଏମିତି ଆକର୍ଷଣୀୟ କରାଯିବ ଯେମିତି ଛୁଆମାନେ ନିଜେ ଆଗ୍ରହ ହୋଇକି ସ୍କୁଲକୁ ଆସିବେ। ଏଇ ପରିବେଶ ଟ୍ରେନ୍ଟା ଅତି ଭଲ ଲାଗୁଛି ଏବଂ ଆମେ ପ୍ରତିଦିନ ସ୍କୁଲକୁ ଆସୁଛୁ ଏବଂ ଏଇ ଟ୍ରେନ୍ଟା ଭିତରେ ପଶିବାକୁ ଇଚ୍ଛା ହେଉଛି। ସ୍କୁଲକୁ ଏଭଳି ଚିତ୍ରିତ କରିବା ଦ୍ୱାରା କେବଳ ଯେ ପିଲାଙ୍କ ଉପସ୍ଥାନ ବଢ଼ୁଛି ତା ନୁହେଁ, ସ୍କୁଲର ସୁନ୍ଦର ପରିବେଶକୁ ଦେଖି ଅଭିଭାବକ ଓ ଗ୍ରାମବାସୀ ମଧ୍ୟ ବେଶ୍ ଖୁସି। ତ ମୁଁ ବି ସାର୍ ଏଠି ଷ୍ଟୁଡେଣ୍ଟ ଥିଲି, ଆମେ ଯେତେବେଳେ ପଢ଼ୁଥିଲୁ ସାର୍ କିଛି ନଥିଲା ସାର୍, ଆମେ ବିଶ୍ୱାସ କରିବାନି ସେତେବେଳେ ଆମେ ଆପଣଙ୍କର ଏଇ ଯେଉଁ ମହଲ ଗଛ ଅଛି ଏଇ ଗଛ ତଳେ ଆମେ ପାଠ ପଢ଼ୁଥିଲି। ବହୁତ ଖୁସି ଲାଗୁଛି, ମାନେ ଏତେ ଆକର୍ଷଣ ଲାଗୁଛି ଯେ ମୁଁ କହୁଛି ଆଉ ଥରେ ଛୁଆ ହେଇଥାନ୍ତି କି ମୁଁ ଆଉ ଥରେ ପଢ଼ିଥାନ୍ତି ଏଇ ସ୍କୁଲରେ। ସ୍ୱଚ୍ଛ ଭାରତକୁ ଅନୁକରଣ କରି କରାଯାଇଛି ଯାହାଦ୍ୱାରା ପିଲାମାନେ ଆକୃଷ୍ଟ ହେଉଛନ୍ତି, ପିଲାମାନେ ଆନନ୍ଦିତ ହେଉଛନ୍ତି, ଗ୍ରାମବାସୀ ମଧ୍ୟ ପାଖରେ ଆସି ଦୂରଦୂରାନ୍ତରୁ ଆମର ଯେଉଁ ହଷ୍ଟେଲ ପିଲାମାନେ ଆସୁଛନ୍ତି, ଗ୍ରାମବାସୀ ଆସୁଛନ୍ତି, ସେମାନେ ଦେଖିକି ବହୁତ ଖୁସି ହେଉଛନ୍ତି। ଏକ ସୁନ୍ଦର ଆଉ ସୁସ୍ଥ ବାତାବରଣରେ କିଭଳି ପିଲା ପାଠ ପଢ଼ିବେ ସେଥିପାଇଁ ସଞ୍ଜୁ ଦିଦିଙ୍କ ପ୍ରଚେଷ୍ଟା ସତରେ ପ୍ରଶଂସନୀୟ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।